ଆଜି ବରଗଡ ଜିଲ୍ଲା ଅତାବିରା ଛଅଘଣ୍ଟିଆ ବନ୍ଦ ଏହି ବନ୍ଦକୁ ସମର୍ଥନ କରିଛି ବଣିକ ସଂଘ। ବନ୍ଦର ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ବନ୍ଦ ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଛି। ଗତ ଗଣେଶ ପୂଜା ଦିନ ସ୍ଥାନୀୟ ଦୁର୍ଗା ମନ୍ଦିର ଚୋରି ଘଟଣାକୁ ନେଇ ଏହି ବନ୍ଦ ପାଳନ କରାଯାଉଛି। ଅତାବିରା ରିପୋର୍ଟର କୌଶିକ ମହାକୁଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। କୌଶିକ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଆଜି? ମାଧୁରୀ, ଅତାବିରାରେ ଗତ ସେପ୍ଟେମ୍ବର 9 ତାରିଖ ଗଣେଶ ପୂଜା ଦିନ ଅତାବିରା ଦୁର୍ଗା ମନ୍ଦିର ଠାରୁ ବହୁତ ସୁନା ଗହଣା ଏବଂ ବିଭିନ୍ନ ଅଳଙ୍କାର ସାମଗ୍ରୀ ଚୋରି ହୋଇଛି। ଏହାକୁ ନେଇ ବାରମ୍ବାର ଅତାବିରା କମିଟି ପକ୍ଷରୁ ଏସ୍ପି ଦ୍ୱାରସ୍ଥ ହୋଇଥିଲେ, ଅତାବିରା ପୋଲିସକୁ ଘେରଉ କରିଥିଲେ, ବିଭିନ୍ନ ସମୟରେ ତାକୁ ଯାଇ ପ୍ରତିବାଦ ସଭା ମଧ୍ୟ ତାଙ୍କ ସମ୍ମୁଖରେ କରାହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ 2 ମାସ ବିତିଗଲା ପରେ ବି ପୋଲିସର ହାତ ଖାଲି ରହିଛି। ଏହାକୁ ନେଇ ଅତାବିରା ଅଞ୍ଚଳରେ ବହୁତ ତୀବ୍ର ପ୍ରତିକ୍ରିୟା ଦେଖା ଦେଇଥିଲା ଗତ 2 ଦିନ ଧରି। ତ ଆଜି ପର୍ଯ୍ୟନ୍ତ ପୋଲିସ କିଛି ଏହା ଉପରେ ଦୃଢ ପଦକ୍ଷେପ ନେଇଥିବା ଦେଖିବାକୁ ମିଳୁନାହିଁ। ଏହାକୁ ନେଇ ଗତ ରାତିରେ ବିଳମ୍ବ ସମୟ ନେଇ ମିଟିଂ ହେଲା ଆଉ ଆଜି ଦୋକାନ ବଜାର ସମ୍ପୂର୍ଣ୍ଣ 6 ଘଣ୍ଟା ବନ୍ଦ ରହିବ ବୋଲି ଡାକରା ଦିଆଯାଇଥିଲା। ଏହାକୁ ଅତାବିରା ବଣିକ ସଂଘ ଏବଂ ବିଭିନ୍ନ ସଂଗଠନ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ତାକୁ ବନ୍ଦ ପାଳନ କରିଛି ଏବଂ ଜରୁରୀକାଳୀନ ସେବାକୁ ବାଦ ଦେଇ ବାକି ସମସ୍ତ ଦୋକାନ ବଜାର ଏବଂ ବିଭିନ୍ନ ଅତାବିରା ରିପୋର୍ଟର କୌଶିକ ମହାକୁଡ଼ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅତାବିରା ଆଜି ବନ୍ଦ ଡାକରା ଦିଆଯାଇଛି 6 ଘଣ୍ଟିଆ ଏବଂ ଦୁର୍ଗା ମନ୍ଦିର ଚୋରି ଘଟଣାକୁ ନେଇ ଏହି ବନ୍ଦ ପାଳନ କରାଯାଉଛି। ପାଖାପାଖି 6 ଘଣ୍ଟା ବନ୍ଦରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, କେବଳ ଜରୁରୀ ସେବାକୁ ବାଦ ଦିଆଯାଇଛି।